हाय ସାଙ୍ଗମାନେ ନମସ୍କାର ଜୟ ଜଗନ୍ନାଥ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, କିନ୍ତୁ ମୁଁ କାଲି ତ ଭିଡ଼ିଓ ପୋଷ୍ଟ କରିପାରିଲିନି। ଆଜି ସମୟ ହେଲାନି, କାଲି ଆଜି ମୁଁ କରୁଛି। ଦେଖନ୍ତୁ, ମୁଁ ଆମ ଗାଁରେ ମାନେ 5ଟା ଜାଗାରେ ବସିଛି ଠାକୁର। ଗୋଟେ ହେଉଛି ନଈକଳି ଦାଣ୍ଡି, ଗୋଟେ ହେଉଛି ତାରିଣୀ ଦାଣ୍ଡି, ଗୋଟେ ହେଉଛି ପୋଖରୀ ଦାଣ୍ଡି, ଗୋଟେ ହେଉଛି ହନୁମାନ ଦାଣ୍ଡି, ଆଉ ଗୋଟେ ହେଉଛି ଦକ୍ଷିଣ ଦାଣ୍ଡି। କିନ୍ତୁ ମୁଁ ସବୁ ଦାଣ୍ଡିରେ ତ ଭିଡ଼ିଓ କରିପାରିନି, ତ ଯାଇନି, କିନ୍ତୁ 2ଟା ଦାଣ୍ଡି ଯାଇଛି। ଗୋଟେ ହେଉଛି ଯାଇଛି, ଏଇଟା ହେଉଛି ନଈକଳି ଦାଣ୍ଡି, ଆଉ ଗୋଟେ ହେଉଛି ଆମ ଦକ୍ଷିଣ ଦାଣ୍ଡି। ଏଇ 2ଟା ଭିଡ଼ିଓ ହିଁ ମୁଁ କରିଛି। ଆଉ ଏଇ 2ଟା ଠାକୁର ଭିତରୁ ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିଦେବେ। ଏଇଟା ହେଉଛି ନଈକଳି ଦାଣ୍ଡି ଠାକୁର। ଆଉ ଦେଖନ୍ତୁ, ଏଠି ନନା ବସିକି ଆମର ପୂଜା ବି କରୁଛନ୍ତି। କେତେ ସୁନ୍ଦର ସଜା ବି ହେଇଛି। ଏଇଟା ହେଉଛି ଦକ୍ଷିଣ ଦାଣ୍ଡି। ରହିଲି, ଜୟ ଜଗନ୍ନାଥ।